ଡିସିପି ମହୋଦୟଙ୍କ ସହିତ ଆଲୋଚନା ଗଲା। ସବିଶେଷ କେସ୍ ବିଷୟରେ, କୋଉ ପ୍ରସଙ୍ଗରେ, କୋଉ ସନ୍ଦର୍ଭରେ ଏ ଘଟଣା ଘଟିଲା। ଏ ମର୍ମନ୍ତୁଦ ଘଟଣା ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା। ବାରଙ୍ଗବାସୀ ସମ୍ପୂର୍ଣ୍ଣ ଭାବେ ବିଚଳିତ। କିନ୍ତୁ ମୁଁ ନିବେଦନ କରିବି, ଗୁଜବ ଆଉ ଅପପ୍ରଚାର ଉପରେ ନ ବିଶ୍ୱାସ କରନ୍ତୁ। ନିଜ ନିଜର ବ୍ୟକ୍ତିଗତ ରାଜନୈତିକ କଥାକୁ ଚରିତାର୍ଥ କରିବା ପାଇଁ ଯୋଉମାନେ ଅପପ୍ରଚାର କରୁଛନ୍ତି, ଆଜିର ଦିନରେ, ଆଜି ସମୟ, ଆଜି ତାରିଖ କେତେ? 31 ତାରିଖ। ଗତକାଲି ସେ ଗୋଟେ ଅପପ୍ରଚାର ଚାଲିଲା, ସେ ରାକେଶ ବାବୁ ଆଉ ନାହାନ୍ତି। ଏଇଟା କଣ ଠିକ? ଏକଥା କିଏ ସେ ଅପପ୍ରଚାର କରୁଛି? ଆଜି ମୁଁ ଆହ୍ୱାନ କରିବାକୁ ଚାହେଁ ଆପଣଙ୍କ ସମ୍ମୁଖରେ, ବର୍ତ୍ତମାନ ସମୟରେ ମେଡିକାଲକୁ ଯାଇ ଦେଖିବା, ରାକେଶ ବାବୁ ସୁସ୍ଥ। ଗାଁର ସଭାପତି, ଗାଁର ମୁରବୀ, ଗୁରୁଜନ ସମସ୍ତେ ଆସିଛନ୍ତି ବାରଙ୍ଗ ଅଞ୍ଚଳର। ସେମାନେ ଦେଖିଲେ ଯେ ରାକେଶ ବସିଛି, ଠାରୁଛି, ତାଙ୍କୁ ନମସ୍କାର କଲା ତାଙ୍କ ଗାଁର ଗୁରୁଜନ ମାନଙ୍କୁ। କିନ୍ତୁ ସେଠି ଗୁଜବ କାଲି କଣ ଥିଲା? 2 ଦିନ ହବ କଣ ଚାଲିଛି ଗୁଜବ? ଏକଥାକୁ ଆମେ କ୍ଷାନ୍ତ ରହିବା ଦରକାର ନା ନାହିଁ? ଏହାକୁ ଗଣମାଧ୍ୟମ ପ୍ରତିନିଧି ମାନେ, ଆପଣ ମାନେ ଯେତେବେଳେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ମୋର ନିବେଦନ, ଏ ଅପପ୍ରଚାର ଆଉ ଗୁଜବ କେମିତି ସମାଜରେ ନ ଖେଳିବ। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଅତି ସମ୍ବେଦନଶୀଳ ଘଟଣା। ସେଥିପାଇଁ ଆପଣଙ୍କ ସହଯୋଗ ମଧ୍ୟ କରିବା ପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ନିବେଦନ କରିବି। ଡିସିପିଙ୍କ ସହିତ ସବିଶେଷ ଆଲୋଚନା ହେଲା।